ଯଦି ଆପଣଙ୍କ ଭିତରେ କୌଣସି ଅନିଶ୍ଚିତତା, କିଛି ଦ୍ୱିଧା ନଥାଏ, କିଛି ଭୁଲ ବୁଝାମଣା, କିଛି ଅବ୍ୟବସ୍ଥିତତା ନଥାଏ ଏବଂ ମୋର ଏହି ଜୀବନରେ ମୁଁ କ'ଣ ଚାହେଁ, କ'ଣ କାମନା କରେ, କି ଅଭିଳାଷ ପୋଷଣ କରେ, ମୁଁ ତାହା ଜାଣେ। ସେ ବିଷୟରେ ଗଭୀର ବିଚାର କରି ତାର ଭଲମନ୍ଦ ବିଷୟରେ ଭାବିଚିନ୍ତି ମନନ କରି ଏହି ସଂସାରଟା କ'ଣ, ଏହା କେଡ଼େ ଫମ୍ପା, କେତେ ତୁଚ୍ଛ, କିପରି କ୍ଷଣସ୍ଥାୟୀ, ଏଠାରେ ସବୁ ପଦାର୍ଥ କିପରି କ୍ଷୟଶୀଳ, କିପରି ନାଶବାନ, ତାହା ଭଲ ରୂପେ ଜାଣି ମୁଁ ଏହି ସଂସାର ଆଡ଼ୁ ମୁହଁ ଫେରାଇ ଆଣିଛି ଏବଂ ମୋତେ ପ୍ରକୃତରେ କ'ଣ ଲାଭ କରିବାକୁ ପଡ଼ିବ ମୁଁ ବର୍ତ୍ତମାନ ତାହା ଜାଣିପାରିଛି ବୋଲି ଆପଣ ଯଦି ସୁସ୍ଥିର ଚିତ୍ତ ହୋଇ ଯାଆନ୍ତି, ତେବେ ଆପଣଙ୍କର ସେହି ପରମ ଲକ୍ଷ୍ୟ ଲାଭ ଅଭିଳାଷ ପୂରଣ ହୋଇପାରିବ। ଏହି ଅନ୍ତଃସାର ଶୂନ୍ୟତାରେ, ଏହି କ୍ଷୁଦ୍ରତାରେ କୌଣସି ବିଶେଷ ମୂଲ୍ୟ ନାହିଁ। ଏହାର ମୂଲ୍ୟ ମାତ୍ର ଏତିକି ଯେ ଏହି ସଂସାର ଅରଣ୍ୟ ପରି ହୋଇଗଲେ ମୁଁ ଚିରନ୍ତନ ଜ୍ୟୋତି ଓ ଆନନ୍ଦ ଲାଭ କରିପାରିବି। ଏହା ଜାଣି ମୁଁ କୌଣସି ଦ୍ୱିଧା ନ ରଖି ସ୍ୱେଚ୍ଛାରେ, ଆନନ୍ଦରେ, ପୂର୍ଣ୍ଣ ଆଗ୍ରହ ଉତ୍ସାହର ସହିତ ନିଜର ସକଳ ଶକ୍ତି, ସକଳ ସାମର୍ଥ୍ୟ, ମୋର ସମସ୍ତ ଜୀବନ ସେହି ପୂର୍ଣ୍ଣାନନ୍ଦ ପଥରେ ସମର୍ପି ଦେଇଛି। ଏପରି ଭାବରେ ନିଜେ କିଏ, ନିଜର ଜୀବନଟା କ'ଣ ତାହା ସ୍ପଷ୍ଟ ରୂପେ ଜାଣି ସାଧକ ନିଜର ମହାନ ଲକ୍ଷ୍ୟ ଲାଭ ପଥରେ ନିରଳସ ଭାବରେ ଅଗ୍ରଗତି କରି ଚାଲିବା ଆବଶ୍ୟକ। ଏହା ହିଁ ହେଉଛି ଜଣେ ପ୍ରକୃତ ସାଧକର, ଜଣେ ସଚ୍ଚା ଯୋଗୀଙ୍କର ଦୈନିକ ଜୀବନର ପ୍ରତି ମୁହୂର୍ତ୍ତର ସ୍ୱରୂପ। ଏହି ମହାନ ଜୀବନଯାତ୍ରା ଓ ମହାନ ଲକ୍ଷ୍ୟ ସହିତ ସମ୍ପୃକ୍ତ ହୋଇପାରିଲେ ହିଁ ତାହାଙ୍କର ଜୀବନର ପ୍ରତ୍ୟେକଟି କର୍ମ ସାର୍ଥକ ହୋଇପାରିବ। ଏହା ହିଁ ହେଉଛି ସାର୍ଥକ ଓ ସଫଳ ଜୀବନ। ସ୍ୱାମୀ ଚିଦାନନ୍ଦ।